ନମସ୍କାର, ଆଜିର ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ମୋର welcome. ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା କ୍ଲାସ୍ ଫୋର୍ର ଭାଷା ବିଷୟର ଶିକ୍ଷଣ ଫଳାଫଳକୁ ବେସ୍ କରି କିପରି ପିଲାମାନଙ୍କୁ ଅଭ୍ୟାସ କରାଇବା ଏବଂ ଆଗକୁ ଆସୁଥିବା ସାମେଟିଭ୍ ଟୁ ପାଇଁ କିପରି ସେମାନେ ସମସ୍ତ ଶିକ୍ଷଣ ଫଳାଫଳକୁ ହାସଲ କରିବାରେ ଆମେ ସହାୟକ ହେବା, ସେଇ ନେଇକି କେତୋଟି କାର୍ଯ୍ୟ ମୁଁ ନେଇଛି, ତାହାକୁ ଆପଣମାନଙ୍କୁ ଦେଖାଇବି। ତେବେ ଏଠାରେ ଦେଖିପାରୁଛନ୍ତି ଆପଣମାନେ, ଏଇଟା କ୍ଲାସ୍ ଫୋର୍ର ଶିକ୍ଷଣ ଫଳାଫଳ 401 ପାଖରୁ ଆରମ୍ଭ ହୋଇକି ଆପଣମାନେ 418ରେ ସରିଛି। ତାମାନେ ଆପଣମାନେ 01 ପାଖରୁ 18ଟା ଶିକ୍ଷଣ ଫଳାଫଳ ପିଲାମାନଙ୍କ ପାଇଁ ଟାର୍ଗେଟ୍ କରାଯାଇଛି। ଆଉ ଲେଫ୍ଟ ସାଇଡ଼୍ରେ ଯେଉଁ ଚାରି ଅଙ୍କ ଆପଣ ଦେଖୁଛନ୍ତି, ଚାରିଟି, ସେଇଟା କ୍ଲାସ୍ ଫୋର୍ର କୋଡ଼୍ ନମ୍ବର। ତେଣୁ ସେଇଟା 401 ପାଖରୁ କରାଯାଇଛି। ପ୍ରକୃତରେ ଆମର 01 ପାଖରୁ 18 ପର୍ଯ୍ୟନ୍ତ ଆମର ଶିକ୍ଷଣ ଫଳାଫଳ ରହିଛି। ତେବେ ଆମେ ପ୍ରତ୍ୟେକ ଶିକ୍ଷଣ ଫଳାଫଳକୁ ପିଲାମାନଙ୍କ ପାଖରେ ପହଞ୍ଚାଇବା ବା ପିଲାମାନଙ୍କୁ ଏଚିଭ୍ କରାଇବା ହେଉଛି ଆମର ଶିକ୍ଷକମାନଙ୍କର ଦାୟିତ୍ୱ। ତେଣୁ ଏଇ ପ୍ରତ୍ୟେକଟି ଶିକ୍ଷଣ ଫଳାଫଳ କିପରି ପିଲାମାନେ ହାସଲ କରିବେ, ତାହାର କାର୍ଯ୍ୟପନ୍ଥା ତ ଆପଣମାନେ ସବୁ କରୁଛନ୍ତି ବିଦ୍ୟାଳୟମାନଙ୍କରେ। ତଥାପି ମୁଁ ଆପଣମାନଙ୍କ ପାଇଁ ଏଠାରେ ଗୋଟିଏ ସାମ୍ପୁଲ୍ ଆପଣମାନଙ୍କୁ ଦେଖେଇବି ଯେ 412ର ଶିକ୍ଷଣ ଫଳାଫଳ ହାସଲ କରିବା ପାଇଁ କ'ଣ କିପରି କରାଯାଇପାରିବ, ତାହା ଆପଣମାନଙ୍କୁ ଦେଖେଇବି। ତେବେ ଭିଡ଼ିଓକୁ ଦେଖାଇବା ଆଗରୁ ମୁଁ ଆପଣମାନଙ୍କ ପାଖରେ ଅନୁରୋଧ ରହୁଛି, ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏହିପରି ଏହି ରିଲେଟେଡ଼୍ ଭିଡ଼ିଓ ସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି 412 ଶିକ୍ଷଣ ଫଳାଫଳ ଉପରେ ବେସ୍ କରି କିପରି ପ୍ରଶ୍ନପତ୍ର କରାଯାଇପାରିବ ବା କିପରି ପିଲାମାନଙ୍କ ପାଖରେ ଅଭ୍ୟାସ କରାଯାଇପାରିବ। ଦେଖିପାରୁଛନ୍ତି, ଆମର ଶିକ୍ଷଣ ଫଳାଫଳର କ୍ରମାଙ୍କ ହେଲା OD 412, ଅର୍ଥାତ୍ 412। ଏବଂ ଆମର ଶିକ୍ଷଣ ଫଳାଫଳଟି ରହିଛି ଭାଷାର ଗୁଣାତ୍ମକତା, ଯେପରି ଶବ୍ଦର ପୁନରାବୃତ୍ତି, ସର୍ବନାମ, ବିଶେଷଣ, ବଚନ ଆଦି ପ୍ରତି ସଚେତନ ହୋଇ ଲେଖିବ। ଇଏ ହେଲା ଆମର ଶିକ୍ଷଣ ଫଳାଫଳ। ଏହାକୁ ବେସ୍ କରିକି ଏଠାରେ ଗୋଟେ ଅନୁଚ୍ଛେଦ କରାଯାଇଛି ବା ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ, ଅନୁଚ୍ଛେଦଟି ପଢ଼ ଏବଂ ନିମ୍ନରେ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛ। ଏଇଟା ପିଲାମାନଙ୍କ ପାଇଁ ନିର୍ଦ୍ଦେଶ। ଦେଖନ୍ତୁ, ଅନୁଚ୍ଛେଦଟି କିପରି କରାଯାଇଛି ନା, ବାପୁ ଓ ଦୀପୁ ଦୁଇ ଭାଇ। ବାପୁ ବଡ଼, ଦୀପୁ ସାନ। ଦୁହେଁ ଗାଁ ସ୍କୁଲରେ ପାଠ ପଢ଼ନ୍ତି। ସେ ଦୁହେଁ ଥରେ ଛୁଟିରେ ତାଙ୍କ ମଉସାଙ୍କ ଘରକୁ ବୁଲି ଯାଇଥିଲେ। ମଉସାଙ୍କ ଘର ଏକ ନଈକୂଳିଆ ମଫସଲ ଗାଁରେ। ମଉସାଙ୍କ ବାପା ଥିଲେ ଜଣେ ପାକଲା ବୁଢ଼ା। ବୟସ ପ୍ରାୟ 80 ହେବ। ଏତେ ବୟସରେ ବି ସେ ଟାଣ ଅଛନ୍ତି। ଦାନ୍ତ କେତୋଟି ପଡ଼ିଯାଇଥିଲେ ବି ଆଉ ଯେଉଁ କେତୋଟି ଅଛି, ସେଗୁଡ଼ିକୁ ବେଶ୍ ମଜବୁତ ଅଛି। ଏବେ ବି ସେଥିରେ ସେ ମକା, କାକୁଡ଼ି ଓ ପିଜୁଳି ଚୋବାଇ ଖାଆନ୍ତି। ଇଏ ଥିଲା ଆମର ଅନୁଚ୍ଛେଦ। ଏଇ ଅନୁଚ୍ଛେଦ ଉପରେ ଆମେ କେତୋଟି ପୁଣି ପ୍ରଶ୍ନ ରହିଛି। ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ହେଲା, ଦୁହେଁ ଗାଁ ସ୍କୁଲରେ ପାଠ ପଢ଼ନ୍ତି। ଏଠାରେ ରେଖାଙ୍କିତ ଶବ୍ଦଟି କାହାକୁ ବୁଝାଉଛି? ଦୁହେଁ ତଳେ ଦେଖ, ଗୋଟେ ରେଖା ଦିଆଯାଇଛି। ଏଠାରେ ଦୁହେଁ ଯେଉଁ ଶବ୍ଦଟି ରହିଛି, ସେଟା ସେଇ ଶବ୍ଦ କାହାକୁ ବୁଝାଉଛି? ଅପସନ୍ରେ ରହିଛି ବାପୁ ଓ ଦୀପୁ, ଖରେ ରହିଛି ମଉସା ଓ ମାଉସୀ, ଟିନା ଓ ମୀନା, ଘରେ ରହିଛି ପାକଲା ବୁଢ଼ା ଓ ବୁଢ଼ୀ। ତେଣୁ ଏଇ ଦୁହେଁ ଶବ୍ଦ କାହାକୁ ବୁଝାଉଛି, ପିଲାମାନେ ସେଠୁ ବାଛିବେ। ପୁଣି ଥରେ ଅନୁଚ୍ଛେଦକୁ ପଢ଼ିପାରନ୍ତି ସେମାନେ। ହେଲା, ଏହିପରି ସେମାନେ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ପୁଣି ଦୁଇ ନମ୍ବର ରହିଛି, ଏତେ ବୟସରେ ବି ସେ ଟାଣ ଅଛନ୍ତି। ଏଥିରେ ସେ କହିଲେ କାହାକୁ ବୁଝାଉଛି? ତା ପାଇଁ ବି ଆମର ଚାରୋଟି ଅପସନ୍ ରଖାଯାଇଛି। ଏଇ ସେଇ ଅପସନ୍କୁ ପଢ଼ି ପିଲାମାନେ ବୁଝିବେ ଏବଂ ପ୍ରଶ୍ନର ଉତ୍ତର ଦେବେ। ତାପରେ ତିନି ନମ୍ବର ପ୍ରଶ୍ନ ଆମେ ରଖିଛୁ, ପାକଲା ବୁଢ଼ା ଶବ୍ଦ ଭଳି ଆଉ କେଉଁ ଶବ୍ଦଟି ଠିକ୍ ହେବ? ପାକଲା ବୁଢ଼ା ଶବ୍ଦ ଭଳି କେଉଁ ଶବ୍ଦଟି ଠିକ୍ ହେବ? ତଳେ ଦେଇଛି ଦେଖନ୍ତୁ, ଠାକୁଆ ଗଡ଼, ଥନ୍ତଲା ପାଟି, ପାକୁଆ ପାଟି, ଚନ୍ଦା ହାତ। ତ ଏଇ ଅପସନ୍ ଭିତରୁ ଯେଉଁଟାକି ପାକଲା ବୁଢ଼ା ଶବ୍ଦ ଭଳି ହେଇପାରୁଥିବ, ତାହାକୁ ପିଲାମାନେ ଠିକ୍ କରିବେ ଏବଂ କରିବେ। ତାପରେ ଚାରି ନମ୍ବର ପ୍ରଶ୍ନଟି ଅଛି, ଯେପରି ଖାଇବା ଶବ୍ଦରୁ ଖାଆନ୍ତି ହେଲା, ସେହିପରି ପଢ଼ିବା ଶବ୍ଦରୁ କ'ଣ ହେବ? ଏହା ପାଇଁ ବି ଆମର ଅପସନ୍ ରହିଛି, ସେଠୁ ପିଲାମାନେ ବାଛି ନେବେ। ଏବେ ଆମର ଶେଷ ପାଞ୍ଚ ନମ୍ବର ପ୍ରଶ୍ନଟି ରହିଲା, ଯେପରି ମୁଁ ରୁ ଆମେ, ସେପରି ସେ ରୁ କ'ଣ ହେବ? ଅର୍ଥାତ୍ ଯେପରି ମୋରୁ ଯଦି ଆମେ ହୁଏ, ସେପରି ସେରୁ କ'ଣ ହେବ? ତାହେଲେ ପିଲାମାନେ ତା'ର ଅପସନ୍କୁ ଦେଖିବେ ଏବଂ ଅପସନ୍ରୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଆଉ ତେବେ ଏହିପରି ଆମର ଚତୁର୍ଥ ଶ୍ରେଣୀର ସମସ୍ତ ଶିକ୍ଷଣ ଦକ୍ଷତାକୁ ବେସ୍ କରି ଅନେକ ଗୁଡ଼ିଏ ଅନୁଚ୍ଛେଦ ରହିଛି, ଅନେକ ଗୁଡ଼ିଏ ଅଭ୍ୟାସ ପ୍ରଶ୍ନ ରହିଛି। ଯଦି ଆପଣମାନଙ୍କ ମଧ୍ୟରୁ କେହି ଏହାକୁ ପାଇବା ପାଇଁ ଚାହୁଁଛନ୍ତି ବା ପିଲାମାନଙ୍କୁ ଅଭ୍ୟାସ କରାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ଏହିସବୁ ଅଭ୍ୟାସ ପ୍ରଶ୍ନ PDF ମାଧ୍ୟମରେ ଡିସ୍କ୍ରିପସନ୍ରେ ଦେବା ପାଇଁ। ଠିକ୍ ଅଛି। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତତ୍ସହିତ ଆପଣମାନେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଠିକ୍ ଅଛି, ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।